ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ରକ୍ସି ରୋଡ଼ରେ ଥିବା ପପୁ ଭାଇ ଭେରାଇଟି ଷ୍ଟୋର୍। ଖିଲି ପାନ ପାଇଁ ଏହି ଦୋକାନ ସହରର ଏକ ଜଣାଶୁଣା ନାମ। ରଜ ଆସିଲେ ସହରବାସୀ ମନେ ପକାନ୍ତି ଏହି ଦୋକାନର ମିଠା ପାନର ମହକ। ଚଳିତ ଥର କରୋନା କଟକଣାକୁ ଦୃଷ୍ଟିରେ ରଖି ଏଠାରୁ ଆରମ୍ଭ ହୋଇଛି ଅନ୍ଲାଇନ୍ରେ ରଜ ପାନ ଘରେ ପହଞ୍ଚାଇ ଦେବାର ବ୍ୟବସ୍ଥା। ପପୁ ଭାଇ ଓ ତାଙ୍କର ପୁଅଙ୍କୁ ଏବେ ପାନ ଭାଙ୍ଗିବାରୁ ଫୁର୍ସତ ମିଳୁନି। ରଜରେ ପାନ ଖିଆର ପୁରୁଣା ପରମ୍ପରାକୁ ତାଜା ରଖିବା ପାଇଁ ଭଙ୍ଗା ଚାଲିଛି ପାନ। ସବୁଜ ପାନପତ୍ର ଉପରେ ମିଶାଇ ଦିଆଯାଉଛି ଲାଲ ନୀଳ ମସଲା, ଗୁଆ, ପାନ ମଧୁରୀ, ନଡ଼ିଆ, ଖଜୁର କେଶର, ଗୁଜୁରାତି, ଚେରି, ଲବଙ୍ଗ, କିସମିସ୍ ଓ ମାଉଥ୍ ଫ୍ରେଶନର ପଡ଼ିବା ପରେ ଦେଖାଯାଉଛି ଲୋଭନୀୟ। ବିନା ପାନରେ ଆମ ବଡ଼ ଠାକୁର ନିଦ୍ରା ଯାଆନ୍ତିନି। ରଜରେ ଖିଲି ପାନ ଖାଇ ପାଟି ଲାଲ କରି ବୁଲିବା ପ୍ରତିଟି ଓଡ଼ିଆ ପରିବାରରେ ରହିଛି। ଆଗରୁ ପପୁ ଭାଇ ଦୋକାନରେ ଭଲ ପାନ ମିଳୁଥିବା ଜାଣିଥିଲି। ଘର ଲୋକଙ୍କ ବରାଦ ଅନୁଯାୟୀ ଏଠାରୁ ପାନ ନେଉଛୁ ବୋଲି କହିଛନ୍ତି ଦୁଇଜଣ ଗ୍ରାହକ ଯଯାତି କେଶରୀ ରାୟ ଓ ମଥୁରା ନାୟକ। ପପୁ ଭାଇଙ୍କ ପାନ ଦୋକାନ କା ନାଁ ଶୁଣିଥିଲି, ଘରେ କହିଲେ ଯାଇକି ପାନ ଆଣିବା ପାଇଁ, ତ ସେଥିଲାଗି ମୁଁ ଆସିଛି ପାନ ନେବା ପାଇଁ। ଏଇ ପପୁ ଭାଇଙ୍କ ଦୋକାନ ବହୁତ ଫେମସ୍ ବାରିପଦାରେ ପାନ ଦୋକାନ, ତ ରଜର ବହୁତ ସବୁ ଭେରାଇଟି ପାନ ବି ମିଳେ ଏଠି, ବହୁତ ଭେରାଇଟି ଟାଇପ୍ର ମିଳେ। ଓଡ଼ିଶାର ଯେହେତୁ ଇଏ ଗୋଟେ ମୁଖ୍ୟ ସାଂସ୍କୃତିକ ପର୍ବ, ତ ଅନ୍ଲାଇନ୍ର ବ୍ୟବସ୍ଥା ଯେହେତୁ ଘରେ ଥାଇକି ଲୋକମାନେ ରଜର ଯେଉଁଟାକି ପରମ୍ପରା ସଂସ୍କୃତି ମିଠା ପାନକୁ ନେଇକି ବଞ୍ଚିବା, ତ ଏଇଟାକୁ ନେଇକି ଅନ୍ଲାଇନ୍ ସୁବିଧା ହେଇଛି, ତ ସମସ୍ତେ ହିଁ ଏ ମିଠା ପାନ ଖାଇକି ଆନନ୍ଦ ନେଇପାରିବେ। ପପୁ ଭାଇ ଦୋକାନରେ ଭଙ୍ଗା ଯାଉଥିବା ପାନ ସବୁ ଏବେ ଆଉ ଖୋଲାରେ ନୁହେଁ, ବରଂ ଆକର୍ଷଣୀୟ ପ୍ୟାକ୍ରେ ଉପଭୋକ୍ତାଙ୍କ ହାତକୁ ଯାଉଛି। ଭଳିକି ଭଳି ପାନ ବିଭିନ୍ନ ଡବାରେ ପ୍ୟାକ୍ ହୋଇଛି। କରୋନା କଟକଣା ପାଇଁ ଦୋକାନ ବଜାର ବନ୍ଦ ଥିବା ବେଳେ ଏସବୁ ପାନ ଏବେ ହୋମ୍ ଡେଲିଭରି ହେଉଛି। ଆପନା ଢାବା ଓ ଫ୍ରେଶ୍ ଫୁଡ୍ ଡୋର୍ ନାମକ ଏକ ଅନ୍ଲାଇନ୍ ପ୍ଲାଟଫର୍ମରେ ଗ୍ରାହକମାନଙ୍କ ନିକଟରେ ଏସବୁ ପାନ ପହଞ୍ଚୁଛି ବୋଲି କହିଛନ୍ତି ଦୋକାନ ମାଲିକଙ୍କ ପୁଅ ଅବିନାଶ ସ୍ୱାଇଁ। ଏଠାରେ ଷ୍ଟ୍ରବେରୀ, ଚୁସ୍କି, ଚକୋଲେଟ୍ ପାନ ମିଳୁଥିବା ବେଳେ ଚଳିତ ବର୍ଷ ଆକର୍ଷଣୀୟ ସାରିଛି ଲଡ଼ୁ ପାନ। ବିଭିନ୍ନ ପ୍ରକାର ସୁବାସିତ ମସଲାରେ ତିଆରି ଲଡ଼ୁ ଆକାରର ଏହି ପାନର ଢେର ଚାହିଦା ଥିବା କହିଛନ୍ତି ଯଯାତି। ଲକଡାଉନରେ ତ ଦୋକାନ ବଜାର ସବୁ ବନ୍ଦ ଅଛି, ଆମେ ଏଇଟା ଅନ୍ଲାଇନ୍ରେ ବ୍ୟବସ୍ଥା କରୁଛେ। ଆପଣ ଆପନା ଢାବା ଆଉ ଫେସ୍ ଟୁ ଡୋର୍ ଫିକ୍ସନ୍ ଫୁଡ଼୍ରେ ଆପଣ ଅନ୍ଲାଇନ୍ ଦ୍ୱାରା ମଗାଇ ପାରିବେ। ହୋମ୍ ଡେଲିଭରି ବି ସୁବିଧା ଦିଆହେଉଛି, ଆଉ ଏଠାରେ ସବୁ ପ୍ରକାର ମିଠା ପାନ, ରଜ ସ୍ପେଶାଲ୍ ମିଠା ପାନ ବି ମିଳୁଛି, ଲଡ଼ୁ ସ୍ପେଶାଲ୍ ପାନ ଗୋଟେ ନୂଆ ପ୍ରକାର କରାହେଇଛି। ଯେହେତୁ ଆପଣ ଏଇଠି ଯେ ବନେଇକିନା ଏମିତି ପାଇବେ ନା, ଯେହେତୁ ବନ୍ଦରେ ବି କଟକଣା ଲକଡାଉନରେ ଘରେ ଥିଲେ ମଧ୍ୟ ବି ଏମାନେ ଘରୁ ଅନ୍ଲାଇନ୍ରେ ପାଇକି ଖୁସି ତଥାପି ଅଛନ୍ତି। ସ୍ୱାଦ ଓ ମହକରେ ସମ୍ପର୍କକୁ ବାନ୍ଧି ରଖୁଥିବା ରଜ ପାନକୁ ଘରେ ଘରେ ପହଞ୍ଚାଇ ବାରିପଦାର ଏହି ଦୋକାନୀ ନିଜ ଗ୍ରାହକଙ୍କୁ ଦେଇଛନ୍ତି ପରମ୍ପରା ପାଳନର ଏକ ସୁମଧୁର ଅନୁଭବ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।